ପ୍ରତିକାର ସମ୍ପାଦକ ସୁଭାଶିଷ ମିଶ୍ର ଆଜି ପୁଣି ଆପଣମାନଙ୍କ ସାମ୍ନାରେ ଆସୁଛି, ଆଜ୍ ୟୁଜୁଆଲ୍ ସେଇଭଳିଆ ଆପଣଙ୍କ ସହିତ କିଛି ଆଲୋଚନା କରିବା ପାଇଁ। ବନ୍ଧୁଗଣ, ଆଜି ଆମେ ଆଉ ଗୋଟେ ଦିନ ଲକଡାଉନରେ ନିଜକୁ ରଖିପାରିଛେ, ସେଥିପାଇଁ ଆମେ ଗର୍ବିତ ଏବଂ ଧନ୍ୟବାଦ ଜଣାଉଛୁ ସମସ୍ତଙ୍କୁ। ବିଶେଷ ଭାବରେ ଆଜି ଯେଉଁ ସକାଳ ସମାଚାରରେ ସରକାର ତରଫରୁ ଯେଉଁ ତିନୋଟି କଟକ, ଭଦ୍ରକ ଏବଂ ଭୁବନେଶ୍ୱର ପାଇଁ ଯେଉଁ ସଟ୍ଡାଉନ୍ ଡିକ୍ଲେୟାର କଲେ, 48 ଘଣ୍ଟାର କର୍ଫ୍ୟୁ, ତାହାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଏବଂ ବିଶେଷ କରି କଟକବାସୀ, ଭୁବନେଶ୍ୱରବାସୀ ଓ ଭଦ୍ରକବାସୀମାନଙ୍କୁ ଅନୁରୋଧ ଯେ ସରକାରଙ୍କର ଏହି ନିଷ୍ପତ୍ତିକୁ ସୁନିଶ୍ଚିତ ଭାବରେ ସମର୍ଥନ କରିବେ ଏବଂ କାର୍ଯ୍ୟକାରୀ କରାଇବେ। ବର୍ତ୍ତମାନ ସୁଦ୍ଧା ଯେତିକି ଆମର ଯେଉଁ ଆମେ ଟିଭି ମିଡ଼ିଆ ମାଧ୍ୟମରେ ଜାଣୁଛେ, ଯେଉଁ ହସ୍ତଗତ ହେଇଛି କରୋନା ଭାଇରସ୍ ପାଞ୍ଚଟି, ସେ ପାଞ୍ଚଟି ଭାଇରସ୍ରୁ ଆମେ ବି ଛଅଟି ହେଇଛି। ଛଅଟାରୁ ଯୋଡ଼ିଏ ମଧ୍ୟ ଭଲ ହେଇଯାଇଛି ଆଉ ଚାରିଟା ଅଛି। ଆମର ବ୍ୟତିବ୍ୟସ୍ତ ହେବାର ଆଦୌ ଆବଶ୍ୟକତା ନାହିଁ, କାହିଁକିନା ଯେଉଁ ପରିମାଣରେ ଆମର ଯେଉଁ ଅନ୍ୟାନ୍ୟ କଣ୍ଟ୍ରି ଗୁଡ଼ାରେ ଆମେ ଦେଖିବା, ସେ ତୁଳନାରେ ଆମ ଭାରତବର୍ଷରେ ବିଶେଷ ପ୍ରଭାବିତ ହେଇନାହିଁ। ଭୁବନେଶ୍ୱରର ବି କହିବାକୁ ଗଲେ କିଛି ନାହିଁ। ଭଗବାନଙ୍କ ଆଶୀର୍ବାଦରେ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ, ଶ୍ରୀ ଲିଙ୍ଗରାଜଙ୍କର ଆଶୀର୍ବାଦରେ ଆମେ ବର୍ତ୍ତମାନ ସବୁ ସୁରକ୍ଷିତ ଅଛେ ଏବଂ ଆଗକୁ ମଧ୍ୟ ରହିବା। ବନ୍ଧୁଗଣ, ଏଇ ଯେଉଁ ସମସ୍ୟା ଗୁଡ଼ା ଆସିଛି, ଏହା ଆଗାମୀ ପିଢ଼ି ପାଇଁ ଏକ ଇତିହାସ ହେଇକି ରହିଯିବ। ଆଗାମୀ ପିଢ଼ି ଲୋକମାନେ ଦେଖିବେ, ସମୟ ଆସିବ, ଏହାକୁ ନେଇକି ଏକ ଇତିହାସ ଆଲୋଚନା କରିବେ। କିନ୍ତୁ ଆମେ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଅଛେ, ଆମେ ଗୋଟେ ସୁନ୍ଦର ଇତିହାସ କରିବା ପାଇଁ ଚେଷ୍ଟା କରିବା। ଆମର ଆଗନ୍ତୁକମାନଙ୍କୁ ଆମେ ଯେଉଁ ଇତିହାସଟା ତୋଳିଦେବା, ତାହା ଯେମିତି ସୁନ୍ଦରମୟ ହେଉ। ଭାରତବର୍ଷରେ ମୋର୍ଟାଲିଟି ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ବି ମୋର୍ଟାଲିଟି ସେମିତି କିଛି ହୋଇନାହିଁ। ଆମର 130 କୋଟି ଜନସାଧାରଣଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ଯେଉଁ 50ଟି ମୋର୍ଟାଲିଟି ହେଇଛି, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରଭୁଙ୍କ ଆଶୀର୍ବାଦରେ, ଆମର ଯେଉଁ ଧାର୍ମିକ ରାଷ୍ଟ୍ରରେ ଧର୍ମର ଜୟ ଯୋଗୁଁ ଆମେ ସବୁ ବିଜୟୀ ହେଇକି ଚାଲୁଛେ। ମୋଟାମୋଟି କହିବାକୁ ଗଲେ କରୋନାର ଯେଉଁ ପ୍ରାଦୁର୍ଭାବ, ଆବିର୍ଭାବ ହୋଇଛି ବିଶ୍ୱ ସାମ୍ରାଜ୍ୟରେ, ଆମ ଭାରତବର୍ଷରେ ପ୍ରଭୁଙ୍କ କୃପାରୁ, କଲ୍ୟାଣରୁ ସେଦିନ ହେଇପାରି ନାହିଁ ଏବଂ ଆମେ ପ୍ରାର୍ଥନା କରୁଛୁ ଆଗକୁ ମଧ୍ୟ ବିଶେଷ କିଛି ହେବ ନାହିଁ। ସେଇଥିପାଇଁ ସରକାର ଯେଉଁ ଭଳିଆ ସବୁ ଯେଉଁ ସବୁ ସୃଷ୍ଟି ତିଆରି ଯେଉଁ କରିଛନ୍ତି, ତାକୁ ଆମେମାନେ ସବୁ ସହଯୋଗ କରିବା ଏବଂ ସରକାରଙ୍କ ନିଷ୍ପତ୍ତିକୁ ନିଜର ଭାବି ନେବା ଏବଂ ଆଦୌ ଘାବରେଇବାନି। ଏବଂ ସର୍ବୋପରି ଆମେ ମାନିବା ଯେ ବର୍ତ୍ତମାନ ଈଶ୍ୱରଙ୍କର ନିର୍ଦ୍ଦେଶ ଆସିଛି ଆମ ଉପରେ ଯେ ସରକାରଙ୍କର କଥା ମାନ। ସରକାର ହେଉଛି ମୁଁ, ମୁଁ ମିନ୍ସ ଈଶ୍ୱର, ଈଶ୍ୱର ସରକାର। ଈଶ୍ୱର କହୁଛନ୍ତି, ତୁମେ ଘର ଭିତରେ ରୁହ, ଘର ଭିତରେ ରହିବ, ଘର ବାହାରକୁ ଯିବ ନାହିଁ। ଏବଂ ଗୋଟେ ବଡ଼ ଦୁଃଖର କଥା, ଆଜି ସକାଳ ସମାଚାରରେ ଆମେ ଦେଖିଲେ ଯେ ମୁଁ ଆଗରୁ ମଧ୍ୟ କହିଥିଲି ଯେ ଗୋଟେ ପରିବାର ଭିତରେ ସବୁ ଆବଦ୍ଧ ହୋଇ ରହିଲା ବେଳକୁ ଯେଉଁ ବର୍ତ୍ତମାନ ଯେଉଁ ଯେଉଁ ଚାଲିଛି, ଯେଉଁ ଘର ଭିତରେ ଯେଉଁ ଅଶାନ୍ତି ଏବଂ କନ୍ଦଳ ସୃଷ୍ଟି ହେଉଛି, ତାହା ମଧ୍ୟ ଯାଇକି ବର୍ତ୍ତମାନ ମହିଳା କମିଶନର ପାଖରେ ବି ରିପୋର୍ଟ ଦାଖଲ ହେଲାଣି। ଯେଉଁ ଘର ସବୁ ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡ ହଉ କି ଯାହା ହଉ, ଆପଣଙ୍କୁ ବିନୀତ ଅନୁରୋଧ କରାଯାଉଛି, ବର୍ତ୍ତମାନ ପରିସ୍ଥିତିରେ ଆଟଲିଷ୍ଟ ନିଜେ ବଞ୍ଚନ୍ତୁ, ଅନ୍ୟକୁ ବଞ୍ଚିବାକୁ ଦିଅନ୍ତୁ। ସ୍ତ୍ରୀ ତ ଭାବିବ ସ୍ୱାମୀ ବଞ୍ଚିଲେ ସିଏ ତାଙ୍କର ସିନ୍ଦୁର ରହିବ ଏବଂ ସ୍ୱାମୀ ଭାବିବ ସ୍ତ୍ରୀ ବଞ୍ଚିଲେ ଆଗକୁ ସେ ଖାଇବାକୁ ଦେବ, ସେ ଭଲ ରଖିବ। ଏବଂ ପରିବାରର ପ୍ରତ୍ୟେକ ସଦସ୍ୟ ନିଜ ନିଜ ଭିତରେ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ କରି, ସମଝୋତା କରି ରୁହନ୍ତୁ। Not that ଯେ ଝଗଡ଼ା କରି, ଅଶାନ୍ତି କରି ଘର ଭିତରେ ଗୋଟେ ବାଜେ ପରିବେଶ ସୃଷ୍ଟି କରନ୍ତୁ ନାହିଁ। ଆପଣଙ୍କୁ ପୁଣି ଅନୁରୋଧ କରୁଛି, ବର୍ତ୍ତମାନ ପରିସ୍ଥିତିରେ ଘରେ ଶାନ୍ତିରେ ରୁହନ୍ତୁ, ଧର୍ମଚର୍ଚ୍ଚା କରନ୍ତୁ, ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ ଏବଂ ସର୍ବଶେଷରେ ଗୁରୁଜନମାନଙ୍କୁ ସେବା କରନ୍ତୁ, ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଏତିକି କହି ମୁଁ ରହୁଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।